ଆସ କିଏ ଖାଇବ ଆମ ଗୁପଚୁପ୍। କେତେଟା ପାମ୍ପୁଡ଼ି ହେଇଯାଇଛି କିନ୍ତୁ ମୁଁ ପାମ୍ପୁଡ଼ି ଚାଟ୍ କରିବି ବୋଲି ତାକୁ ପାମ୍ପୁଡ଼ି କରିଛି। ମୋତେ ପାମ୍ପୁଡ଼ି ଚାଟ୍ଟା ଭଲ ଲାଗେ ସେଥିପାଇଁ। Me too. Very tasty, very tasty. Mama. ଖଟା ପାଣି ଭାରି ମିଠା ଲାଗିବ। ଡେଲି ରୋ ସେ ଖାଲି ଘୁରୁଥିବ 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 ଘୁରୁଥିବ। ବଡ଼ ଉଠିବା ପୁରା ପତଳା ପତଳା କରିକି ପତଳା ପତଳା Mate sana kunci dulu. ବଡ଼ ପତଳା କରିକି ବେଲା ପତଳା ପତଳା ହେନେ ସିନା ଆଉଲି ବିଟା ବେଶୀ ଅଛି। ନା ରାଶିଟା କଣଟା? ଓ ଠିପିରେ ପକେଇକି ଆମେ କାଟିଦେବା। ଏଇଟା ହେଲା ଆମର ଘିଅ ଠିପି। ଏଇଟା ଆମେ ଗ୍ଲାସ୍ ଟା ବି କହିହବ। କିଛି ଆବେ ପୁଣି ତାକୁ ମାନେ ଗୋଟେ ଇଏ କରିକି ପୁଣି ବଢ଼ିଆ ସୁନ୍ଦର ଫ୍ଲାୱାର ହେଇକି ବାହାରି ଆସୁଛି। ଗ୍ଲାସ୍ କଣ ଭଲ ହେଇଥିଲା? ଆମ ଘର ଗୁପଚୁପ୍ ଗ୍ଲାସ୍ କଣ ଆହୁରି ଭଲ। କିନ୍ତୁ ଜାଣିନାହିଁ କେତେ କଷ୍ଟ କରିକି ଗୁପଚୁପ୍ରେ ଟିକେ ଦହି ପକେଇବ, ଟିକେ ଇଏ ପକେଇବ, ଭଲ ଲାଗିବ। ଆଉ ପ୍ଲେଟ୍ ହଁ ପ୍ଲେଟ୍ ଗୁପଚୁପ୍ ବଢ଼ିଆ। ସେ ନର୍ମାଲ ଗୁପଚୁପ୍ କେତେ ବୋରିଂ, ଖାଲି ପାଣି ଆଳୁ। ଚିଚୁ ଦେଖିଆ ଫୁଲି ଯଦି ନ ଫୁଲିବ ନା ମୋତେ ବହୁତ କାନ୍ଦ ଲାଗିବ। जोर लगा के खेलिया एते टाण टाण धरिकी जे जंग लगे खेलिया पतला पड़िया ना ଗୁପଚୁପ୍ ଏଇଟା ନା ମୁଁ କହିଲି ପୁରୀଟା ଭଲ। ହଁ ପୁରୀ ମୁଁ ଏଡ଼େ ପୁରୀ ଖାଇବି ନା ପୁରୀ କେତେ କି ନା କହିପାରିବା ନଥିଂ ଇଜ ସବୁ ଇମ୍ପସିବଲ୍। ପସିବୁଲ କରିଦେବ ଇଭେନ୍ ଷ୍ଟୁଡେଣ୍ଟଟା ତ ସବୁ ପସିବୁଲ ଏଥର କ'ଣ ସବୁ ମିଶା ହେଇଛି ଜାଣିଛୁ? ମେଦା ସୁଜି ମେଦା ସୁଜି ମିଶା ହେଇକି ଦଳା ହେଇଛି। ମେଦା ସୁଜି କଷାଇକି ଦଳା ହେଇଛି। ଦଳା ହେଇକି ବନ୍ଦ କରି ଡିଭିଜନ ଦେବ। देख कितने बढ़िया बढ़िया फुलिची गुपचुप ये खाइबो गुपचुप वाह वाह वाह। या केମିତି ଫୁଲୁଛି ତେଲ ତାତିଗଲା ପରେ ସିମ୍ କରିଦେବା। ଯଦି ହାଇରେ ରଖିବା ହ୍ୱାଇଟ୍ ହ୍ୱାଇଟ୍ ସିମ୍ କରିକି ଛାଣିବା। ହାଇ ରଖିଲା ମାନେ ଫୁଲିଯିବ ଭିତରେ ଭିତରେ କଞ୍ଚା ହେଇଯିବ ସେଥିପାଇଁ ଆମେ ଗ୍ୟାସ୍ ଟାକୁ ଟିକେ ସିମ୍ କରିଦେବା ଯେମିତି ହବ। ଆଉ କେତେ କେତେ ଗୁପଚୁପ୍ ବନେଇଛ? ଆସ କିଏ ଖାଇବ ଆମ ଗୁପଚୁପ୍। ଏଇଟା ଲାଗିଗଲା ଟିକେ କାଳୁ କାଳୁ ଲାଗିଗଲା। ସେଟା ଆଖିଲା ପକାନି ସେଇଟା ପକେଇଛ ନା ଗୋଟେ ଇଏ ପକାନି ନା କୁକୁମ୍ବର ତାକୁ ବି କାଟିକି ବଢ଼ିଆ ପୁଡ଼ୁଛି। ପ୍ଲେଟ୍ ଗୁପଚୁପ୍ ବି ମୋତେ ବି ଜଣା ଅଛି। କ'ଣ ଜଣା ଏ କୁକୁମ୍ବର କାହିଁକି ଅଛି? ଆମ ଆଳୁ ଛେଚା ଦିଆଯାଉଛି ଗୁପଚୁପ୍ରେ ଏଇଖା କାହିଁକିନା ଆମକୁ ପ୍ଲେଟ୍ ଗୁପଚୁପ୍ ଖାଇବାର ଅଛି ତ। ଦେଖିଆ ଆଉ କ'ଣ କ'ଣ ଅଛି? ଭୁଜିଆ ଆଳୁ ଆଉ ଏଇଟା କ'ଣଟା କୁକୁମ୍ବର ଆଉ ଏଇଟା ଦହି। ଦେଖିଲା ବେଳକୁ ଆମ ପାଟିରେ ପାଣି ଆସିଗଲାଣି ଆଉ କଣ୍ଟ୍ରୋଲ କରି ହେଉନାହିଁ କିନ୍ତୁ କ'ଣ କରିବା ଆଳୁ ଦେବା ପର୍ଯ୍ୟନ୍ତ ତ କଣ୍ଟ୍ରୋଲ କରିବାକୁ ପଡ଼ିବ ନା। ମୁଁ ଛାଙ୍କିଲା ଭିତରୁ ମୋ ମନ ହେଲାଣି ସବୁ ଖାଇଦେବି। ମୋ ପାଇଁ କିଏ ରଖିବ? ବାବା ତୁ ଖାନା ତୁ ଖାନା ତ ପେଟ ଖରାପ ହେଇଯିବ। ଆଉ ଅଳ୍ପ ଦିଟା ରହିଛି ରଖିଦେବ ମୋ ପାଇଁ ଦେଖେ ଦେ ବାବା ପାଇଁ ଯୋଉଟା ଅଛି ମୋତେ ଯାଉଛି ଏଇଟା ବି ଖାଇଦେବି। ସବୁ ଖାଇଦେ ବାପା ଆସିଲେ କହିବେ ମୋର ଆଉ ସେଟା ଆଉ ଖାଉଛନ୍ତି ନା ତାଙ୍କୁ ତ ନୋ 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 ସେ ହେଲ୍ଦି ଖାଇଏ। ହେଲ୍ଦି
जल्दी खाइले हाँ। केते केते चटपटा तो खाइबार अछि ना हाँ देखिए पूरा दही आउ ये ना दही सहित कौन मिसेज दही संगरे मिसैची कड हाँ दही संगरे धनिया पतर हाँ आउ कंचा लंका हाँ पकेइकी लेंबू टिके पकेइकी खट्टा टिके देइकी अदा टिके देइकी सब टिके टिके पकेइकी? गुंड लंका गुंड बीट लूण पकई दी गोलमरिच गुंड और इटा कौन टा भुजिया वाह भुजिया पकई देला भुजिया पोड़ीला यो पापा नहीं दिले रखिया कि ना पापा खाइबो नहीं तुम केमती जाई पार से खाइले जदी से पसंद नहीं बड़ा और सुनो इटा भी तो पके अछि इटा कौन टा और इटा हला कैरट इटा हला हां केरट कुकुम्बर ऐसे पका पके इच्छा होनी चलो खाइ दबा आगे तापर पछर पके अरे ये सब दही पानी के पके दही पानी पके हां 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 कोमल भी तो पकाओ मोर पपीता मन में खाइ दछि हां हे गेला हम प्लेट गुपचुप ओके दबा हां खट्टा पानी हां वे खट्टा पानी खट्टा पानी खट्टा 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 पानी खट्टा पानी खट्टा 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 पानी खट्टा पानी भारी मीठा लागिबो ए आओ मक्के रखा बड़े लग जी तू बोल कौन लो तापर शुई जा जानलो तू तो खाई पारिबनी मो कोई में आ कौन भले कि बस शुई जा